ଗଞ୍ଜାମ ଜିଲ୍ଲାର ସରଡ଼ା ବ୍ଲକ ଅନ୍ତର୍ଗତ ଗଚ୍ଛା ଓ ଗାଜଲବାଡ଼ି କ୍ଲଷ୍ଟରରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି 63 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସମରେନ୍ଦ୍ର ସାହୁ ଥିବାବେଳେ ପରିଚାଳନାର ସମ୍ପୂର୍ଣ୍ଣ ଦାୟିତ୍ୱ ସିଆଇସି ଅରୁଣ କୁମାର ବେହେରା ନେଇଥିଲେ। ତା ସହ ଗୋଚ୍ଛା ପଞ୍ଚାୟତ ସମିତି ସଭ୍ୟ, ନାୟବ ସରପଞ୍ଚଙ୍କ ସହ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ସମାଜସେବୀ ଉପସ୍ଥିତ ରହିଥିଲେ। ସେହିପରି ଗାଜଲବାଡ଼ି ବିଦ୍ୟାଳୟରେ ଆଜି କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2023ରେ ଅନୁଷ୍ଠିତ ହୋଇଛି। ଏଥିରେ ସଭାପତି ଭାବେ ସ୍ଥାନୀୟ ମା କନ୍ଧୁଣୀ ଦେବୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କେଦାରନାଥ ପଟ୍ଟନାୟକ ଓ ସ୍ଥାନୀୟ ସରପଞ୍ଚ ରଶ୍ମିତା ଆଚାର୍ଯ୍ୟ ଥିଲେ। ଏହି କ୍ଲଷ୍ଟରର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମର ଶୁଭାରମ୍ଭରେ କୁନି ପିଲାମାନଙ୍କର ସ୍ୱାଗତ ସଙ୍ଗୀତ ଓ ଶିକ୍ଷକ ସରୋଜ କୃଷ୍ଣ ଷଡ଼ଙ୍ଗୀଙ୍କ ସଙ୍ଗୀତ ଏହି ଆସରର ମନ ମୋହିଥିଲା। ପିଲାମାନେ କିପରି ଉନ୍ନତି କରିବା ସହ ଆଗକୁ ବଢ଼ିବେ, ସେ ଉପରେ ସ୍ଥାନୀୟ ଜିଲ୍ଲା ପରିଷଦ କିଛି ବକ୍ତବ୍ୟ ରଖିଥିଲେ। ଏହା ସହିତ ସୁହିତକର ବକ୍ତବ୍ୟ ଓ ସୂଚନା ବାଣୀ ଉପସ୍ଥିତ ପିଲାଙ୍କ ମନକୁ ଆକୃଷ୍ଟ କରିଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜନତା ଖବର।